ବିଶେଷଜ୍ଞ ମାନଙ୍କ ମତ ଅନୁସାରେ ଶାଗ ଜାତୀୟ ଖାଦ୍ୟରେ ଅନ୍ୟ ପନିପରିବା ତୁଳନାରେ 2 ଗୁଣା ଅଧିକ ପୋଷକ ତତ୍ତ୍ୱ ରହିଛି। ଏହାର ନିୟମିତ ସେବନ ମଧୁମେହ, ଉଚ୍ଚ ରକ୍ତଚାପ, ମୋଟାପଣ ସହ ହୃଦୟଜନିତ ରୋଗ ସହ ଲଢ଼େଇ କରିବାକୁ ସହାୟକ ହୋଇଥାଏ। ତେବେ ଆପଣମାନେ ତ ଜାଣିଛନ୍ତି, ଶୀତଦିନେ ସବୁଜ ପନିପରିବା ଏବଂ ବିଭିନ୍ନ ପ୍ରକାରର ଶାଗ ଭରପୁର ପରିମାଣର ମିଳିଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରକୁ ମଜବୁତ କରିବା ସହ ଅନେକ ରୋଗରୁ ମଧ୍ୟ ଦୂର କରିଥାଏ। ଶରୀରକୁ ସୁସ୍ଥ ରଖିବା ପାଇଁ ଏଭଳି ସବୁଜ ପନିପରିବାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଆଜି ନଜର ପକାଇବା ଏମିତି କିଛି ଶାଗ ଉପରେ ଯାହା ଆମ ଶରୀର ପାଇଁ ବେଶ୍ ଲାଭଦାୟକ। ପାଳଙ୍ଗ ଶାଗ। ପାଳଙ୍ଗରେ ଥିବା ଆଇରନ୍ ଶରୀରର ଲୌହ ତତ୍ତ୍ୱର ଅଭାବକୁ ପୂରଣ କରିଥାଏ। କ୍ୟାଲସିୟମ ଓ ଭିଟାମିନ୍ ଏ ଭଳି ପୋଷକ ତତ୍ତ୍ୱ ମଧ୍ୟ ଏଥିରେ ଭରପୁର ମାତ୍ରାରେ ରହିଛି। ପାଳଙ୍ଗର ସେବନ ମସ୍ତିଷ୍କକୁ ମଧ୍ୟ ସୁସ୍ଥ ରଖିଥାଏ। ଏହା ରକ୍ତଚାପ ଓ ହୃଦୟଜନିତ ସମସ୍ୟାରୁ ମଧ୍ୟ ରକ୍ଷା କରେ। ବଥୁଆ ଶାଗ। ବଥୁଆ ଶାଗ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାସହ ବଥୁଆ ଶାଗକୁ ପାଣିରେ ଫୁଟେଇ ସେହି ପାଣିକୁ ପିଇବା ଦ୍ୱାରା ପେଟ ସହ ଜଡ଼ିତ ବହୁ ସମସ୍ୟା ଦୂର ହୋଇଥାଏ। ବଥୁଆ ଶାଗ ରସରେ ଅଳ୍ପ ଚିନି ମିଶାଇ ଖାଲି ପେଟରେ ନିୟମିତ 3 ମାସ ପିଇବା ଦ୍ୱାରା ପେଟରେ ହେଉଥିବା ପଥର ବା ଷ୍ଟୋନ୍ ସମସ୍ୟା ଦୂର ହୋଇଥାଏ। ବଥୁଆ ଶାଗ ପିଲାମାନଙ୍କୁ ଖାଇବାକୁ ଦେଲେ ସେମାନଙ୍କର ପେଟରେ କୁର୍ମୀ ଆଦି ଦୂର ହୋଇଥାଏ। ବଥୁଆ ଶାଗ ଖାଇବା ଦ୍ୱାରା ରକ୍ତ ପରିଷ୍କାର ହୋଇଥାଏ, ପାଚନ ତନ୍ତ୍ରକୁ ସୁସ୍ଥ ମଧ୍ୟ ରଖିଥାଏ। ଅଳ୍ପ କିଛି ପରିମାଣର ବଥୁଆ ଶାଗ କଞ୍ଚା ଚୋବେଇ ଖାଇଲେ ମୁହଁରୁ ଦୁର୍ଗନ୍ଧ ମଧ୍ୟ ଦୂର ହୋଇଥାଏ। ମେଥି ଶାଗ। ମେଥିରେ ପ୍ରୋଟିନ୍, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଜିଙ୍କ ଭଳି ପୋଷକ ତତ୍ତ୍ୱ ରହିଛି। ଏହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଆଣ୍ଠୁଗଣ୍ଠି ଓ ଶରୀରର ବିଭିନ୍ନ ଯନ୍ତ୍ରଣାଠାରୁ ଆରମ୍ଭ କରି ମୋଟାପଣ ହ୍ରାସ କରିବାରେ ମେଥିର ସେବନ ଖୁବ୍ ଉପକାରୀ। ମଧୁମେହ, ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରିବାରେ ଏହା ବେଶ୍ ସହାୟକ ହୋଇଥାଏ। ସୋରିଷ ଶାଗ। ସୋରିଷରେ ଫାଇବର, କ୍ୟାଲସିୟମ ଓ ପ୍ରୋଟିନ୍ ଭରପୁର ମାତ୍ରାରେ ରହିଛି। ଏହାର ନିୟମିତ ସେବନ କରିବା ଦ୍ୱାରା ରକ୍ତଚାପ ଜନିତ ସମସ୍ୟା ଦୂର ହେବା ସହିତ ରକ୍ତ ସହିତ ଜଡ଼ିତ ଅନେକ ସମସ୍ୟା ଦୂର ହୋଇଥାଏ। ଏହା ଓଜନକୁ ମଧ୍ୟ ନିୟନ୍ତ୍ରଣ ରଖିଥାଏ। ଭିଟାମିନ୍ ଅଭାବରୁ ହାଡ଼ ଦୁର୍ବଳ ହେଉଥିଲେ ସୋରିଷ ଶାଗର ସେବନ ଦ୍ୱାରା ଏହା ଦୂର ହୋଇଥାଏ। କର୍କଟ ଭଳି ମାରାତ୍ମକ ରୋଗ ସହ ଲଢ଼େଇ କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ତେବେ କେବଳ ଏତିକି ନୁହେଁ, ଆହୁରି ଅନେକ ଶାଗ ଏବଂ ଅନେକ ସବୁଜ ପନିପରିବା ରହିଛି ଯାହା ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଶାଗ ଜାତୀୟ ଜିନିଷକୁ ପ୍ରଥମେ ଭଲ ଭାବରେ ଧୁଅନ୍ତୁ ଓ ପରେ କାଟନ୍ତୁ ଏବଂ ଖାଆନ୍ତୁ।